ଘୁଲିପାଲି ଛକ ନ ଟ୍ରକ୍ ଦୁର୍ଘଟଣା। ବରଗଡ଼ ଗୁଲିପାଲି ଛକରେ ଆଜି ବୁଧବାର ଦିନ ଭୋର ସକାଳୁ ଦୁଇଟା ଟ୍ରକ୍ ସଡ଼କ ଦୁର୍ଘଟଣା। 3 ଗୁରୁତର ହୋଇଥିବାର ସୂଚନା। ଟ୍ରକ୍କେ ପଛଆଡ଼ୁ ଢୁସିଦେଲା ଟ୍ରକ୍। ଘୁଲିପାଲି ଛକରେ ସ୍ପିଡ୍ ବ୍ରେକର ନ ପଛଆଡ଼ୁ ବହୁତ ଜୋରରେ ଆସିକରି ପିଟି ଦେଇଥିଲା ଟ୍ରକ୍। ଦୁହି ଟ୍ରକ୍ର ବହୁତ ବଡ଼ କ୍ଷୟକ୍ଷତି ହୋଇଛି। ପଛଆଡ଼ୁ ଆସିକରି ଯେନ୍ ଟ୍ରକ୍ ପିଟି ଦେଲା ସେ ଟ୍ରକ୍ର ହେଲ୍ପର ଭିତରେ ରହିଯାଇଥିଲେ। ବହୁତ ଚେଷ୍ଟା କଲା ପରେ ଉଦ୍ଧାର କରିଛନ୍ ସ୍ଥାନୀୟ ଲୋକେ। ଇ ଘଟଣାରେ 3 ଜଣ ଗୁରୁତର ଅଛନ୍। ସମସ୍ତଙ୍କୁ ଡାକ୍ତରଖାନା